ମିଛ ମିଛ ଯାହା ମିଛ ପୋର୍ନୋଗ୍ରାଫି ଦେଖୁଛି ତା ଛାଡ଼ିକି ପୋର୍ନୋଗ୍ରାଫି ଅଲ୍ ଅଫ୍ ଅସ୍ ବି ନୋ ମେନି ପିପଲ୍ ୱାଚ୍ ତାର କହିବା କଥା ମୁଁ ରାତି ସାରା ସେଗୁଡ଼ା ଦେଖିଛି ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସ ମାନସିକ ଅବସ୍ଥା ଥିଲା ଅରୁଣ ବୋଥ୍ରାଙ୍କ ଅରୁଣ ସୁରକ୍ଷା ଅଭିଯାନରେ ମହାଖୁଲାସା ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ ବୋଥ୍ରାଙ୍କ ଜାମୁକୋଳି ଗପର ଖୋଲିଲା ବଡ଼ ଗୁମର ଅଭିଯୁକ୍ତ ନାବାଳକର ମୋବାଇଲରୁ ହୋଇପାରିବନି ଡାଟା ରିକଭରି କ୍ରାଇମବ୍ରାଞ୍ଚକୁ ମୋବାଇଲ ଫେରାଇଦେଲା ଏସ୍ଏଫ୍ଏଲ୍ ଗାନ୍ଧୀନଗର ନଜର ପକାନ୍ତୁ କୋର୍ଟରେ ଦାଖଲ କରାଯାଇଥିବା କ୍ରାଇମବ୍ରାଞ୍ଚର ଏହି ଦସ୍ତାବିଜ ଉପରେ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ନାବାଳକ ଅଭିଯୁକ୍ତଠାରୁ ଜବତ ମୋବାଇଲରୁ ଡାଟା ରିକଭରି କରିହେବ ନାହିଁ ଇଣ୍ଟରନେଟ୍ ବ୍ରାଉଜିଂ ହିଷ୍ଟ୍ରି ବି ଜାଣିହେବ ନାହିଁ ଏହା କହି ମୋବାଇଲ ଫେରାଇ ଦେଇଛି ଗୁଜରାଟ ଗାନ୍ଧୀନଗରର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଖାଲି ସେତିକି ନୁହେଁ ପୂର୍ବରୁ ମଧ୍ୟ କୋଲକାତା ଫରେନ୍ସିକ୍ ଲ୍ୟାବ୍ ମୋବାଇଲ ଫେରାଇ ଦେଇଥିଲା ପୂର୍ବରୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଛି ପରୀର ଫ୍ରକ୍ରେ ଲାଗିଥିବା ସିମେନ୍ କାହାର ତାହା କୁହାଯାଇପାରିବ ନାହିଁ ବୋଥ୍ରା ପ୍ରେସ୍ ମିଟ୍ରେ କହିଥିଲେ ଅଭିଯୁକ୍ତ ନାବାଳକ ହତ୍ୟା ପୂର୍ବ ଦିନ ଅଶ୍ଳୀଳ ଭିଡ଼ିଓ ଦେଖିଥିଲେ ତାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା ଏବେ ବଡ଼ ପ୍ରଶ୍ନ ବୋଥ୍ରା କେମିତି ପ୍ରମାଣିତ କରିବେ ନାବାଳକ ହତ୍ୟାକାରୀ ବୋଲି ଯଦି ପ୍ରମାଣର ମିଳୁନି ସାଇଣ୍ଟିଫିକ୍ ପ୍ରମାଣ ତାହେଲେ କେମିତି ମିଳିବ ଦଣ୍ଡ ଜାମୁକୋଳି ଗପ ପଛର ମିଛ କାହା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି ବୋଲି କହି ପଠାଗଲା ଏବଂ ସେମାନେ ମଧ୍ୟ ତାର ଟେଷ୍ଟ ମଧ୍ୟ କଲେ ସେଥିରୁ କିଛି ସେମାନେ ପାଇଲେ ନାହିଁ ଏହି କଥା ସେ ଛୋଟ ପିଲାଟି ସେ ଆରମ୍ଭରୁ କହୁଥିଲା ଯେ ମୋ ନାନୀର ମୋବାଇଲରୁ ସେମାନେ କେବେ ହେଲେ ଏହିସବୁ ଜିନିଷ ପାଇବେ ନାହିଁ କିନ୍ତୁ ସେ ଗୋଟେ କପୋଳକଳ୍ପିତ କାହାଣୀ ସେତେବେଳେ ଏସ୍ଆଇଟି ଚିଫ୍ ଗୋଟେ କପୋଳକଳ୍ପିତ କାହାଣୀ ରଚନା କଲେ ଏବଂ ସେ କପୋଳକଳ୍ପିତ କାହାଣୀକୁ ସାକାର କରିବା ପାଇଁ ତାଙ୍କର ଗୋଟେ ଅଭିଯାନ ଚାଲିଛି ପଦାରେ ପଡ଼ିଗଲା କ୍ରାଇମବ୍ରାଞ୍ଚର ଷଡ଼ଯନ୍ତ୍ର ନାବାଳକକୁ ବକରା ବନାଇ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖସାଇବାକୁ କରୁଛନ୍ତି କି ପ୍ରୟାସ ଷଡ଼ଯନ୍ତ୍ର ନମ୍ବର ଏକ ଅରୁଣ ସୁରକ୍ଷା ଅଭିଯାନ ନୟାଗଡ଼ ଯଦୁପୁର ପରି ଅପହରଣ ହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ ପରୀର ବାପା ମା ଅଭିଯୋଗ କରିଥିଲେ ହତ୍ୟା ପଛରେ ମନ୍ତ୍ରୀ ଅରୁଣ ସାହୁ ପରି ଆନ୍ଦୋଳନର ନେତୃତ୍ୱ ନେଉଥିବା ସେତେବେଳର ସରପଞ୍ଚଙ୍କୁ ବି ଧମକାଇଥିଲେ ଶୁଣ ଏଇଟାକୁ ଦୟାକରି ବେଶ ବନ୍ଦ କରେ ମୁଁ ଆପଣଙ୍କୁ ଦେଖା କରୁଛି ନହେଲେ ମୋର କୌଣସି ସିମ୍ପାଥି ମୋର କୌଣସି କଥା ମୋ ସମ୍ପର୍କ କାଟିଦେବି ମୁଁ ଆପଣଙ୍କୁ କଥା ଦେଖା କରୁଛି ହେଲେ ତଦନ୍ତ ପରିସରଭୁକ୍ତ ହେଲେ ନାହିଁ ମନ୍ତ୍ରୀ ଅରୁଣ ସାହୁ ଷଡ଼ଯନ୍ତ୍ର ନମ୍ବର ଦୁଇ ବୋଥ୍ରାଙ୍କ ଜାମୁକୋଳି ଗପ ଅରୁଣଙ୍କୁ ସୁରକ୍ଷା ଦେବା ପାଇଁ ଅଭିଯୁକ୍ତ ନାବାଳକକୁ ଗିରଫ କଲେ ବୋଥ୍ରା କହିଲେ ଜାମୁକୋଳି ଗପ ହେଲେ କୋର୍ଟରେ ତାକୁ ପ୍ରମାଣିତ କରିପାରିବନି ଏସ୍ଆଇଟି ନା ଦୁଷ୍କର୍ମର ପ୍ରମାଣ ଅଛି ନା ମୋବାଇଲରୁ କିଛି ମିଳିଲା ଷଡ଼ଯନ୍ତ୍ର ନମ୍ବର ତିନି ମିଛ ସାକ୍ଷୀ ଚାରି ମାସ ପରେ ମିଛ ସାକ୍ଷୀ ଯୋଗାଡ଼ କଲେ ବୋଥ୍ରା ଯେଉଁମାନେ ସାକ୍ଷୀ ସେମାନେ ବାବୁଲି ନାୟକର ଲୋକ ଘଟଣା ସମୟରେ ଚୁପ୍ ରହିଲେ ବୋଥ୍ରା ସେମାନଙ୍କଠାରୁ ମିଛ କୁହାଇଲେ ତିନୋଟି ସାକ୍ଷୀ କରିଛନ୍ତି ସେତେବେଳେ ତା ମା ଯାହାର ଅଭିଯୋଗ କରିଥିଲା ସେ ହିଁ ତାଙ୍କୁ ପ୍ଲାଣ୍ଟ କରିଛନ୍ତି ଏବଂ ସେ ତିନୋଟି ସାକ୍ଷୀଙ୍କୁ ମଧ୍ୟ ନୟାଗଡ଼ର ଯଦିଓ ଏସ୍ଡିଏମ୍ କୋର୍ଟରେ କରାଯାଇପାରିଥାନ୍ତା 164 ତାକୁ ନ କରାଯାଇକି ଭୁବନେଶ୍ୱରକୁ ପାଖାପାଖି 80-100 କିଲୋମିଟର ଦୂରକୁ ନେଇ ଭୁବନେଶ୍ୱର ତାଙ୍କୁ ରଖିକି ତାକୁ ତାଙ୍କଠୁ ନିଆଗଲା ଏବଂ ଆଇନଗତର ଦିଗ ଅନୁସାରେ ଆଇନଗତର ପ୍ରାବିଧାନ ଅନୁସାରେ ଜଣେ ଲୋକ ଯେତେବେଳେ ତୁରନ୍ତ ସେ ଡିପୋଜିସନ୍ ପୋଲିସ ଆଗରେ ବା ତା ନିଜର ବୟାନଟା ଦେଇନି ମୁଁ ଦେଖିଛି ବୋଲିକି ତାର 6 ମାସ ପରେ ତାର ମଧ୍ୟ କୌଣସି ଆଇନଗତ ଦିଗରୁ ଦେଖିବା ପାଇଁ ଗଲେ ତାର ଏଭିଡେନ୍ସଟା ଯାହା କୋର୍ଟ ଆଗରେ କରିବ ସେଟା ଗ୍ରହଣୀୟ ନୁହେଁ କୋର୍ଟରେ କେମିତି ବୋଥ୍ରା ପ୍ରମାଣିତ କରିବେ ଅଭିଯୁକ୍ତ ନାବାଳକ ହତ୍ୟାକାରୀ ବୋଲି ଯଦି ସେ ଖଲାସ ହୁଏ ତାହା ହେଲେ ହତ୍ୟାକାରୀ କିଏ ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ